प्रेमास्पद भाई ओ माँ माने आज गोटे पवित्र दिवस स्मरणीय दिवस ऐतिहासिक दिवस भाव में विगत अर्ध शताब्दी है स्थान रे उत्कलीय भक्त माने पालन करी आसी परम आनंद लाभ करी आसुछंती किंतु आज ये जन्मोत्सव विशेष कर ये जन्मोत्सव पालन गोटे भाव गंभीर गुरुत्वपूर्ण दिवस भाव में आज प्रतिपालित होकर नेतृत्व रे जहाँकर साधन लब्ध धन रे ये नीलाचल सारस्वत संघ परम धनिक भाव रे ख्याति लाभ करिछि एपरिकि सबु संप्रदायर लोके सहानुभूति सहित आम मानक आशीर्वाद कर आसुले आज से अति निकटरे थिले मध्य एठी उपस्थित हो पारना से कहली आज गोटे अति भावगंभीर गुरुत्वपूर्ण दिवस अवश्य तांकर अनुपस्थित रे पूजार कौन व्यतिक्रम नहले मध्य तांकर उपस्थिति तांकर स्नेहभरा उक्ति एवं ठाकुर सहित तांकर घनिष्ठ संपर्क निगम दर्शन अनायास लब्ध धन भाव तांकर गंठी धन हे अर्ध शताब्दी धरी उत्कलीय भक्त मानक जो आनंद दान करिथला आज भक्त माने से आनंद रु वंचित होती जे आसुछंती से निश्चय ठाकुर को दर्शन करुछंती किंतु ये अभावटा उपलब्धि करुछंती से दृष्टि आज गोटे गुरुत्वपूर्ण दिवस आज आत्मसमीक्षा दिवस आज दिग्दर्शन विषय ठाकुर बाणी जिते दिन है आम लेखार उक्ति प्रवचन रु शुणी आसुले कार्य परिणत करवाई गोटे विराट आह्वान आम द्वार देश में आज दृढ़ भाव आघात करती मुहूर्त जपरिक आम कही प्रस्तुत अच्छ तो विभिन्न जगार भाई मानू एपरिक जो मैंने विभिन्न अनुष्ठान शाखा संघर परिचालना दायित्व अच्छा से मैंने कहते आम भितर जो मतान्यक थिला आम भितर जो सामान्य मनोमालिन्य थिला ताको आज किए दूर करिबो कहाँ ठारु आमे से समाधान बाणी शुणी आश्वस्त हो सेतिपाई आम समस्त भितर कहली गोटे विराट आह्वान आज आम द्वार देश आघात करुच्ची आघात होवेक को आघात कहीं एपरी हो ठाकुर लक्ष्य जो संघर लक्ष्य जे विरोधर चरम निरेशन विरोध रही चरम ऐक्यता स्थापन जे सबु मतवादर ऐक्य स्थापन करने जन्मग्रहण कर नर देहरे नारायण बाणी स्मरण कर कृतार्थ करुले आज तांकरी संघरे तांकर आश्रित व्यक्ति मानक मध्यरे काईकि मतर अनेक रहिबो काईकि चरम निरसन हबो नै सेई कथा भाई माने आमर सभापति एवं विभिन्न शाखा संघर सभापति माने आज आमको कहउछंती जे प्रत्यह प्रत्युषरे आमे जो परिचय पत्र पाठ करुचु से परिचय पत्र मर्म संपूर्ण भाव हृदयंगम कर आम आम जीवन को सहीपर गढ़ी उठुचु कि दृष्टि आज ये दिवस गुरुत्व अन्यान्य वर्ष ठार टिके भिन्न भाव आज आत्मप्रकाश कर आम को गोटे निर्दिष्ट आह्वान बसीभूत करुच्छि आज ये पालन साधारण अर्ध शताब्दी धरी जपरी भाव जन्मोत्सव पालन हुए ता सहित संपूर्ण साम्य रक्षा करथिबा बेले टिके आत्मचिंता पई सुजोग प्रदान करछि समस्त दुखमय वातावरण भितरे समस्त नैराश्यजनक परिस्थिति मध्यरे आशार आलोक रेखा आमको जारी रखिबा को हेबो
ପ୍ରଜ୍ୱଳିତ କରି ରଖିବାକୁ ହେବ। ଏଇ ପ୍ରତିଜ୍ଞା ନେବା ପାଇଁ ଏଇ ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଆସନ୍ତା ଗୋଟିଏ ବର୍ଷ ଜୀବନଯାପନ କରି ଆମ ପରିଚାଳକ ମହାଶୟଙ୍କୁ ଯେତେବେଳେ ପୁଣି ଏଇଠି ଆମେ ତାଙ୍କୁ ଆଗତ ବର୍ଷ ଦର୍ଶନ କରିବା ସେତେବେଳେ ତାଙ୍କୁ ଏହି ହିସାବ ବୁଝେଇଦେବା ଯେ ଆପଣ ଆମକୁ ଯାହା ଦେଇଥିଲେ ଆମେ ସେ ଧନର ସେ ଅମୂଲ୍ୟ ସମ୍ପଦର କୌଣସି ବିନର୍ବ୍ୟୟ କରିନେଉଁ, ତାକୁ ଠିକ୍ ହୃଦୟରେ ସାଇତି ରଖି ଆପଣଙ୍କର ଅନୁପସ୍ଥିତିରେ ଆମର ସମସ୍ତ ମତଭେଦକୁ ଦୂର କରି ଆମେ ଐକ୍ୟ ଭାବରେ ସେହି ମହାଶକ୍ତିଙ୍କର ଉପାସକ ହେବା ପାଇଁ ଯୋଗ୍ୟତା କେତ୍ ପରିମାଣରେ ଅର୍ଜନ କରିଛୁ କି ନାହିଁ ଆଜି ଆପଣ ଆମକୁ ସେହି କଥା ପରୀକ୍ଷା କରି ଜଣାଇ ଦିଅନ୍ତୁ। ଏହି ଆହ୍ୱାନ ଆମ ଦୂର ଦେଶରେ ଦୃଢ଼ ଭାବରେ ଆଘାତ କରୁଛି। ସେଇଥିପାଇଁ ଆମ ଭିତରେ ଯାହା ଟିକେ ମାନସିକ ଯାତନା ଅଛି ସେ ମାନସିକ ଯାତନାର ନିରସନ ପାଇଁ ଆମେ କି ଉପାୟ ଅବଲମ୍ବନ କରିବା ସେହି ଦୃଷ୍ଟିରୁ ବିଗତ କାଲି କିଛି ଆଲୋଚନା ହେଇଥିଲା ସ୍ମୃତି ମନ୍ଦିରରେ। ଆମର ସଭାପତି ମହାଶୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ନୀଳାଚଳ ସାରସ୍ୱତ ସଂଘର ସଭାପତି ମହାଶୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବିଶେଷ ଭାବରେ ଆଲୋଚନା ହେଇପାରିଲାନି। ସେଇଥିପାଇଁ ଆଜି ଅପରାହ୍ନ ପାଇଁ ରହିଛି। ଅବଶ୍ୟ 3:00 ରୁ 4:00 ଦିଆଯାଇଥିଲା, କିନ୍ତୁ 3:00 ବେଳେ ଯେତେବେଳେ ମହିଳା ପୂଜା ସେଇ ଠାକୁର ମହାରାଜଙ୍କର ଏହି ସ୍ଥାନରେ ମହିଳା ପୂଜା ପାଇଁ ଯେତେବେଳେ ଏଇଟା ଉତ୍ସୃଷ୍ଟ ତାଙ୍କର ନିଜର ନିତ୍ୟ ଧାମ ଏ ନୀଳାଚଳ କୁଟୀରକୁ ଯେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ମହିଳାମାନଙ୍କର କୌଣସି କର୍ମ ଯୋଜନାକୁ ରୂପାୟିତ କରିବା ପାଇଁ ତାଙ୍କର ଏଇ ପବିତ୍ର କର୍ମଭୂମି ଗୋଟିଏ ମାଧ୍ୟମ ରୂପରେ ସ୍ୱୀକୃତି ପ୍ରାପ୍ତ ହେବ ତା ଯେତେବେଳେ ହେଇଛି ଆଜି ଏହି ସୁଯୋଗରେ କେବଳ ଠାକୁରଙ୍କ କଥା ନୁହଁ ତାଙ୍କର ପାଳିତା କନ୍ୟା କେହି କେହି କହନ୍ତି ମାନସୀ କନ୍ୟା ନାରାୟଣୀ ଦେବୀ ଯାହାଙ୍କୁ ସେ ପ୍ରଦାନ କରି ଯାଇଥିଲେ ନୀଳାଚଳ କୁଟୀର ସେ ତାକୁ ମଧ୍ୟ ଏ ମହିଳାମାନଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଗୋଟିଏ ସଂଗଠନ କରିଛନ୍ତି ଆଜି ଆମେ ସମସ୍ତେ ଜାଣିଥାଏ ଉତ୍କଳୀୟ ନୀଳାଚଳ ସାରସ୍ୱତ ସଂଘର ମହିଳା ସଭା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏ ନୀଳାଚଳ କୁଟୀରର ପରିଚାଳନା ପାଇଁ ସେତେବେଳେ ଆମେ ତାକୁ ଅବମାନନା କରିପାରିବାନି। ସେହି ଦୃଷ୍ଟିରୁ କେତେକ ବନ୍ଧୁ ସୂଚନା ଦେଉଛନ୍ତି 3:00 ରୁ 4:00 ପରିବର୍ତ୍ତରେ 2:00 ରୁ 3:00 ଆମେ ସ୍ମୃତି ମନ୍ଦିରର ଦ୍ୱିତଳ ପ୍ରସାଦ ଉପରେ ଆଜି ସମବେତ ସମସ୍ତେ ହେବା। ଆମର କେବଳ କର୍ମକର୍ତ୍ତା ଯେ ସବୁଠି କର୍ମୀ ସେ କଥା ଆଲୋଚନା କରିବା ଏବଂ ଭାଇଙ୍କର ଯେଉଁ ଇଚ୍ଛା ପ୍ରକାଶ ହେଇଥିଲା କାକଟପୁର ଠାରେ ସେ ନିଜେ ସ୍ୱୀକାର କରିଥିଲେ ଯେ ଏ ହେଉଛି ଶେଷ ସମ୍ମିଳନୀ ଇଏ ପ୍ରକାର ତାକୁ ଆମେ ଅର୍ଥ ବୁଝିଲେ ଯେ ଭକ୍ତ ସମ୍ମିଳନୀର ସେହି ସମ୍ମିଳନୀ ଅର୍ଥ ଏ ଯେଉଁ ଭାବରେ ପରିଚାଳିତ ହେଇ ଆସୁଥିଲା ଅନୁଷ୍ଠିତ ହେଇ ଆସୁଥିଲା ଭକ୍ତ ସମ୍ମିଳନୀ ପ୍ରାଦେଶିକ ଭକ୍ତ ସମ୍ମିଳନୀ ତାର ଏଇଟା ଶେଷ ଯବନିକା ପତନ ହେଲେ ମଧ୍ୟ ପୁଣି ସେ ନିଜେ କହିଥିଲେ ଯେ ଭୁବନେଶ୍ୱରକୁ ଶୀଘ୍ର ସମ୍ମିଳନୀ ଡାକ। ସେଇଥିରୁ ବୁଝାଗଲା ଯେ ଭୁବନେଶ୍ୱର ଠାରେ ସେ ନୂତନ ଭାବରେ ଏ ଭକ୍ତ ସମ୍ମିଳନୀକୁ ନୂଆ ରୂପରେ ନବକଳେବର ଦେବେ ଏବଂ ଭକ୍ତମାନଙ୍କୁ ନୂତନ ଗୋଟିଏ ଦିଗ୍ଦର୍ଶନର ସୂଚନା ଦେବେ। ସେହି କଥାର ମଧ୍ୟ କିଞ୍ଚିତ ଆଲୋଚନା ହେବା ଉଚିତ ତାଙ୍କର ଅନୁପସ୍ଥିତିରେ ମଧ୍ୟ। ସେ ମଧ୍ୟ ଏହିସବୁ ସମ୍ବାଦ ଲାଭ କଲେ କେତେକ ଭାଇ ଚାହାନ୍ତି ଏ କଥା ତାଙ୍କୁ ଯଥା ସମୟରେ ତାଙ୍କ ସ୍ମୃତିଗୋଚରକୁ ଆଣିମେ ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ସୁଖମୟ ହେବ ବୋଲି ଆମେ ଧାରଣା କରୁଥାଏ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥାଏ ଆପଣ ଯାହାକୁ ଆଶୀର୍ବାଦ ପ୍ରଦାନ କରି ଆପଣଙ୍କର ବାଣୀ ଆପଣଙ୍କର ଲକ୍ଷ୍ୟ ଆପଣଙ୍କର ଆଦର୍ଶ ରୂପ ସେ ଆମ ଭିତରେ ଧାରକ ଆପଣଙ୍କ ଭାବର ଧାରକ ଆପଣଙ୍କ ଭାବର ପରିପୋଷକ ଆପଣଙ୍କ ଭାବର ପରିଚାଳକ ଆପଣଙ୍କ ଭାବର ପ୍ରଚାରକ ଏବଂ ଆମମାନଙ୍କର ବିଶେଷ ଭାବରେ ସେଇ ଭାବକୁ କାର୍ଯ୍ୟରେ ପରିଣତ କରିବା ବିଷୟରେ ପରିଚାଳକ ଭାବରେ ଆପଣ ଯାହାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲେ ଆଜି ଆମେ ସମସ୍ତେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ ବିନୀତ ପ୍ରାର୍ଥନା କରୁଛୁ ଏକମାତ୍ର ପ୍ରାର୍ଥନା କରନ୍ତୁ ତାଙ୍କୁ ଆପଣ ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ସୁଯୋଗ ପ୍ରଦାନ କରି ଆମ ଭିତରକୁ ପଠାନ୍ତୁ ଏବଂ ଯେଉଁ ଭାବରେ ସେ ଭକ୍ତ ସମ୍ମିଳନୀକୁ ପରିଚାଳିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ ସେ ଆପଣଙ୍କର ସମ୍ମିଳନୀ ପୂର୍ଣ୍ଣ ଭାବରେ ପ୍ରକାଶିତ ହେଉ ଏହା ହିଁ ବିନୀତ।